ବିଜୟ ପ୍ରଣାଳୀରେ ଗୁଣନ ବିଷୟରେ ଜାଣିବା। ପ୍ରଥମେ ଦେଖ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଗୁଣଫଳକୁ ଆମେ ଏହି ପ୍ରଣାଳୀରେ କରିବା। 342 ଗୁଣନ 234। ଏଠାରେ ପାଞ୍ଚଟି ଷ୍ଟେପ୍ କରାଯାଏ। ପ୍ରଥମ ଷ୍ଟେପ୍ ଏହିଭଳି ଷ୍ଟାର୍ ଦେଖିବାକୁ ପଡ଼ୁଛି। ପ୍ରଥମେ 4 ଗୁଣନ 2 କରାଯାଏ, କେତେ ଆସିଲା 8। ଯେତେବେଳେ ଗୋଟିଏ ଅଙ୍କ ଗୁଣଫଳ ଆସେ ତାହାକୁ ଏହିପରି 0-8 ଲେଖାଯାଏ। ଦ୍ୱିତୀୟ ଷ୍ଟେପ୍ ଦେଖ ଧ୍ୟାନସେ, 4 4 ଗୁଣନ କରାଯାଏ ଯୁକ୍ତ 3 ଗୁଣନ 2। 4 ଗୁଣନ 4 ଯୁକ୍ତ 3 ଗୁଣନ 2, 4 ଗୁଣନ 4 ଯୁକ୍ତ 3 ଗୁଣନ 2, ଗୁଣଫଳ କେତେ ଆସିଲା 4×16, ଏଠାରେ 3×6, 16×6 22, ଏକକ ଘର ଅଙ୍କକୁ ଟିକେ ଉପରକୁ ଲେଖାଯାଏ। ଏବେ ଦେଖ ଥାର୍ଡ଼ ଷ୍ଟେପ୍, 4 ଗୁଣନ 3 ଯୁକ୍ତ 2 ଗୁଣନ 2 ଯୁକ୍ତ 3 ଗୁଣନ 4। ଫାର୍ଷ୍ଟ ଷ୍ଟେପ୍ ହେଉଛି 4 ଗୁଣନ 3, 4 ଗୁଣନ 3 ଯୁକ୍ତ 2 ଗୁଣନ 2 ଯୁକ୍ତ 3 ଗୁଣନ 4, ଗୁଣଫଳ କେତେ ଆସିଲା 4×3=12, 2×2=4, 3×4=12। ଏମାନଙ୍କର ଯୋଗଫଳ କେତେ ଲେଖାଯାଏ 12×12=24, 24×4 ଯୋଗ କରିଦିଏ 28, ଏକ ଘରକୁ 8 ଆସେ ଏହା ଟିକେ ଉପରେ ଲେଖାଯାଏ। ଆଉ ଗୋଟିଏ ଷ୍ଟେପ୍, ଚତୁର୍ଥ ଷ୍ଟେପ୍, 3×3, 4 ଦ୍ୱାରା ଆମେ ପ୍ରତ୍ୟେକ ଏକ ଗୁଣନ ହେଲା, ଏବେ 3କୁ 3ରେ ଗୁଣିବା ଯୁକ୍ତ 2କୁ 4 ଗୁଣିବା, 3×3 ଯୁକ୍ତ 2×4, 3×3=9, 2×8 ମିଶାଇ ଦିଅ କେତେ ଆସିଲା 17। 7କୁ ଟିକେ ସର୍ବଦା ଉପରେ ଲେଖିବା ଏକ ଘରକୁ, ଏହିପରି ଲାଷ୍ଟ ଷ୍ଟେପ୍ ହେଉଛି ବଳିଥିଲା କ'ଣ 2×3, 6 କିନ୍ତୁ ଗୋଟିଏ ଅଙ୍କ ଆସିଲା ଆମେ କ'ଣ କରିବା 0×6 କରିବା। ମନେ ରଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଗୁଣଫଳ ବାହାର କରିବା ସମୟରେ ଆମର ପଦ୍ଧତି କେତେ ହୁଏ, 5 ହୁଏ, 1, 2, 3, 4, 5। ଏବେ ଆମେ ଉପରେ ଯେଉଁ ଯେଉଁ ଅଙ୍କ ଗୁଡ଼ାକ ଅଛି ବା ସଂଖ୍ୟା ଅଛି ସେଗୁଡ଼ିକୁ ଆମେ ଉପରେ ଲେଖାଯାଏ। 8 ଏଠାରେ ଉପରେ କେତେ ଅଛି 2, 8ର ବାମ ଗୋଟେ 2, ଏଠାରେ ଆସିଲା କେତେ 8, ଏଠାରେ ଉପରେ କେତେ ଅଛି 7, ଏହିପରି ଉପରେ ଉପରେ ଲେଖାଯାଏ ଉପର ସଂଖ୍ୟା ଗୁଡ଼ିକ 6। ଏବେ ତଳ ସଂଖ୍ୟା ଯାହା ଯାହା ରହିଲା ସେଗୁଡ଼ିକ ଆମେ 0×8 ଯଦି ଥିଲା ଏପଟେ 0×8 ଲେଖିଥାନ୍ତି, 2, ଏଠି 0×8 ଥିଲା ବୋଲି ମୁଁ ଏଠି 0×8 ଏଠି ପକାଇଲି, ଗୋଟିଏ ଅଙ୍କ ଛାଡ଼ିକି ପକାଯାଏ 0, 2 ଆର ବାମପଟେ, ଏଇ ଯେଉଁ ଏଇ 2 ବର୍ତ୍ତମାନ ଏଇ 2 ୟାର ବାମପଟେ, 1, 7, 6 ତଳେ ଏଇ 1, ଆଉ ଏଠି 0 ପକାଇଲେ ବି ହେବ ନ ପକାଇଲେ ହେବ ଯୋଗ କରିଦିଅ, 8, 2, 8×2=10, 0×1=7, 7×8=9, 10, 0×1=6×7=8, ଏହା ହେଉଛି ଗୁଣଫଳ। ଆଉ ଗୋଟିଏ କରୁଛି ବୁଝିପାରିବେ, ଆଉ ଗୋଟିଏ ଦେଖ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଉର୍ଦ୍ଧ୍ୱଗତ ପଦ୍ଧତିରେ ଗୁଣିବା। ପ୍ରଥମ ଷ୍ଟେପ୍ କ'ଣ 2×5, 2×5=10, ଏଇଠି ଏହିପରି ଲେଖାଯାଏ 0କୁ ଉପରେ ଏକ ଘର ସର୍ବଦା ଉପରେ ଲେଖାଯାଏ। ତାପରେ 2×3 ଯୁକ୍ତ 3×5 ତାକୁ ଆସେ ତାକୁ ଆସେ ବୁଝିପାରିବ, 2×3 ସହିତ ଗୁଣିବା 2×3 ଯୁକ୍ତ 3×5, 2×3=6, 3×5=15, 6×15 ମିଶାଇ ଦିଅ 21। ଥାର୍ଡ଼ ଷ୍ଟେପ୍, 2×4 ଦ୍ୱାରା ଗୁଣିବା ଯୁକ୍ତ 2×5 ଦ୍ୱାରା ଗୁଣିବା ଯୁକ୍ତ 3×3, ଆଉ ଦେଖ 2×4 ଯୁକ୍ତ 2×5 ଯୁକ୍ତ 3×3, ଏଠି ଆସିଲା ଗୁଣଫଳ 8, ଏଠି 10 ଆସିଲା, ଏଠି 9 ଆସିଲା, ଏମାନଙ୍କ ଯୋଗଫଳ କରିଦିଅ 10×8 ଯୋଗ କର 18, 18×9 ଯୋଗ କରିଦିଅ 27, ନହେଲେ ଏହିପରି ଯୋଗ କର 10×9 କେତେ 19, 19×7=27, 7କୁ ଟିକେ ଉପରେ ଲେଖାଯାଏ। ଫାର୍ଷ୍ଟ ଷ୍ଟେପ୍ ସରିଲା, ଫୋର୍ଥ ଷ୍ଟେପ୍ ଚତୁର୍ଥ ପଦ୍ଧତି, 3×4 ଯୁକ୍ତ 2×4, 3×4 ଯୁକ୍ତ 2×3, 12 ଆସିଲା ଗୁଣଫଳ, ଏଠାରେ 6 ଆସିଲା, 12×6 ମିଶାଇ 18, ଏହିପରି 8କୁ ଟିକେ ଉପରେ ଲେଖାଯାଏ। ଲାଷ୍ଟ ଷ୍ଟେପ୍,
କ'ଣ ବଳି ଥିଲା ବୋଲେ ଦୁଇ ଆଉ ଚାରି ବଳି ଥିଲା, ଦୁଇ ଗୁଣନ ଚାରି ଆଠ ବା ଶୂନ ଆଠ ଲେଖାଯାଏ। ଏବେ ଆମେ କ'ଣ କରିବା, ଉପରେ ଯେଉଁ ଯେଉଁ ସଂଖ୍ୟା ଲେଖା ହେଇଛି ତାକୁ ସଜାଇବା, ଯଦି ସେମିତି ସଜାଇ ନ ସେମିତି ସଜାଇଲେ ତମକୁ ସୁବିଧା ହେବ। ଶୂନ ଛାଡ଼ ଆଗ ଶୂନ ଲେଖିବା, ଏଠାରେ ଉପରେ କେତେ ଅଛି ଏକ ଅଛି, ଶୂନର ବାମ ପଟେ ଏକ, ଏଠାରେ ଦେଖ ସାତ ଅଛି ଏକର ବାମ ପଟେ ସାତ, ଏଠାରେ ଆଠ ଅଛି ସାତର ବାମ ପଟେ ଆଠ, ଏଠାରେ ବି ଆଠ ଅଛି ଆଠର ବାମ ପଟେ ଆଠ, ତଳେ କ'ଣ ରହିଲା ଏକ ରହିଲା, କିନ୍ତୁ ଏକକୁ ଆମେ ଗୋଟିଏ ଅଙ୍କ ଛାଡ଼ିକି ଲେଖାଯାଏ ଏଠି ଏକ, ଏଠି ତଳେ କେତେ ଅଛି ଦୁଇ, ସାତ ତଳେ ଦୁଇ, ଏଠି କେତେ ଅଛି ଦୁଇ, ଆଠ ତଳେ ଦୁଇ, ଏଠି କେତେ ଅଛି ଏକ, ଏଇ ଆଠ ତଳେ ଏକ। ଏ ଯେଉଁ ଶୂନ ରହିଲା ନ ଲେଖିବା, ଶୂନ ନ ଲେଖିଲେ ହିଁ ଭଲ, ଶୂନ ଯୋଗ କଲେ କିଛି ବି ହେଇନି, ଏବେ ଯୋଗ କରିଦେବା ଆମେ, ଏଇଟା ଶୂନ ତଳେ କିଛି ନାହିଁ, ଶୂନ ଏକ ଏକ ଯୋଗ କର ଦୁଇ, ସାତରେ ଦୁଇ ଯୋଗ କର ନଅ, ଆଠ ଦୁଇ ଦଶ, ଶୂନ ରଖି ଏକ, ଆଠ ଏକ ନଅ ଏକ ଦଶ, ଏଠାରେ କିପରି ହେଇଥିଲା ଆଉ ଥରେ ଦେଖିଦିଅ, ଶୂନ ଶୂନ ଯୋଗ କଲେ କେତେ ଶୂନ, ଏକ ଏକ ଯୋଗ କଲେ ଦୁଇ, ସାତରେ ଦୁଇ ଯୋଗ କଲେ କେତେ ନଅ, ଆଠ ଦୁଇ ଦଶ, ଶୂନ ରଖି ଏକ, ଆଠ ଏକ ନଅ ଏକ ଦଶ, ତେଣୁ ଏ ଦୁଇଟି ସଂଖ୍ୟାର ଗୁଣ ପଳାଉଛି ଏତିକି, ବୁଝିପାରିଲ। ଏହିପରି ଉର୍ଦ୍ଧବ୍ୟଞ୍ଜକ ପ୍ରଣାଳୀରେ ଗୁଣନ କରାଯାଏ। ଏହାକୁ ବାରମ୍ବାର ଘରେ ସମସ୍ତେ ପ୍ରାକ୍ଟିସ୍ କରିବା, ମନେ ରଖିବା ତିନି ଅଙ୍କ ସଂଖ୍ୟାକୁ ତିନି ଅଙ୍କ ସଂଖ୍ୟାରେ ଗୁଣିଲେ ଆମର ପଦ୍ଧତି ସର୍ବଦା ପାଞ୍ଚଟି ପଦ୍ଧତି ହୁଏ, ଯେତେବେଳେ ଚାରି ଅଙ୍କ ସଂଖ୍ୟାକୁ ଚାରି ଅଙ୍କ ସଂଖ୍ୟାରେ ଗୁଣନ କରିବା ସେତେବେଳେ ଆମର ସାତଟି ପଦ୍ଧତି ହୁଏ। ଏହିପରି ଭାବରେ ପ୍ରାକ୍ଟିସ୍ କଲେ ସହଜ ଲାଗିବ।